ମେଷ ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ଆଜିର କର୍ମଭାବସ୍ଥ ଚନ୍ଦ୍ର ଆପଣଙ୍କ ପାରିବାରିକ ସ୍ଥିତି ଓ କର୍ମକ୍ଷେତ୍ରକୁ ନିରୁପଦ୍ରବ କରି ରଖିବ। ଶନି ନକ୍ଷତ୍ରସ୍ଥ ଚନ୍ଦ୍ର ହେତୁ ସ୍ୱାସ୍ଥ୍ୟହାନି ଜନିତ ଦୁଶ୍ଚିନ୍ତା ବଢ଼ିପାରେ। ସହଯୋଗରେ ଅବହେଳାର ଅଭିଯୋଗ ଆଣି ନିଜ ଲୋକଟି ସ୍ୱାର୍ଥହାନି ଆଶଙ୍କାରେ କୁତ୍ସାରଟନା କରିପାରେ। ଯାତ୍ରା, ବାଣିଜ୍ୟ, ପରିବହନ ସନ୍ତୋଷଜନକ ଫଳ ପାଇବେ। ବୃଷ ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ତୃତୀୟ ସ୍ଥାନକୁ ଚନ୍ଦ୍ରଙ୍କ ଦୃଷ୍ଟି ସହଯୋଗୀଙ୍କ ସ୍ନେହ, ଶ୍ରଦ୍ଧା ଓ ଆଦର ଲାଭର ପରିଚାଳୟ ହୋଇପାରେ। ସହକର୍ମୀଙ୍କ ପ୍ରେରଣା ଓ ସହଯୋଗରୁ ଉପକୃତ ହେବେ। ଆଜି ଇଚ୍ଛା ନ ଥାଇ ମଧ୍ୟ ଆବଶ୍ୟକତାଠାରୁ ଅଧିକ ଖର୍ଚ୍ଚ କରିବାକୁ ବାଧ୍ୟ ହୋଇପାରନ୍ତି। ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। ମିଥୁନ ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ଷଷ୍ଠାଧିପତି ମଙ୍ଗଳ ରାଶିରେ ରହି ଜମିଜମା ବିବାଦକୁ ନେଇ ଭ୍ରାତୃ ସମ୍ପର୍କକୁ କ୍ଷୁଣ୍ଣ କରିପାରେ। ବୁଧ ରାଜଯୋଗ ମଧ୍ୟରେ ଅବସ୍ଥାନ କରୁଥିବାରୁ ବନ୍ଧୁଙ୍କ ଛତ୍ରଛାୟା ତଳେ ରହି କାର୍ଯ୍ୟ ହାସଲ କରିବେ। ଗୁରୁତ୍ୱପୂର୍ଣ୍ଣ କାମ ଉପରେ ଅଧିକାରୀଙ୍କ ଚାପରେ ସମ୍ମୁଖୀନ ହେବେ। ରୋଗ, ଋଣ ଓ ପରୋକ୍ଷ ଶତ୍ରୁତା କାରଣରୁ ବ୍ୟସ୍ତ ରହିପାରନ୍ତି। କର୍କଟ ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ରାଶ୍ୟଧିପ ରାଶିକୁ ଅବଲୋକନ କରୁଥିବାରୁ ଯେଉଁ କାମରେ ହାତ ଦିଅନ୍ତୁ ନା କାହିଁକି ସଫଳତାର ଶୀର୍ଷକୁ ନିଶ୍ଚିତ ସ୍ପର୍ଶ କରିବେ। ତଥାପି କର୍ମକ୍ଷେତ୍ରରେ ଅଫିସିଆଲି କାମରେ ଟେନସନ୍ କିଛି ମାତ୍ରାରେ ସୂଚନା ରହିଛି। କଚେରୀ ମାମଲା ସମ୍ପର୍କୀୟ ଦୁଶ୍ଚିନ୍ତା ମନକୁ ବିଷାଦିତ କରିପାରେ। ସିଂହ ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ଧନସ୍ଥାନରେ କେତୁ ଥିବାରୁ ପାରିବାରିକ ପରିସ୍ଥିତିକୁ ସୁଧାରିବାକୁ ଯାଇ ଧାର କରଜ କରିପାରନ୍ତି। ପ୍ରିୟଜନଙ୍କର ଡାକରା ପାଇଁ ଦୂର ଜାଗାକୁ ଯିବାକୁ ପଡ଼ିପାରେ। ସହକର୍ମୀ ମନରେ ବିଶ୍ୱାସ ଜନ୍ମାଇ କାମ ହାସଲରେ ସମର୍ଥ ହେବେ। କଳା, କ୍ରୀଡ଼ା, ସଙ୍ଗୀତ ଓ ଚଳଚ୍ଚିତ୍ର ତଥା ମନୋରଞ୍ଜନ କାର୍ଯ୍ୟକ୍ରମରେ ସମସ୍ୟାର ସମାଧାନ ହୋଇଯିବ। କନ୍ୟା ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ସପ୍ତମସ୍ଥ ଏକାଧିକ ସହଯୋଗ ହେତୁ ଆପଣ କୌଣସି ବିବାଦୀୟ ଘଟଣାରେ ପଶିବା ଠିକ୍ ହେବ ନାହିଁ। ଶିଳ୍ପ, ବାଣିଜ୍ୟ, ପରିବହନ, ନିର୍ମାଣ, ସଭାସମିତି ଓ ଯାତ୍ରା ସମ୍ପର୍କରେ ଚିନ୍ତା ବଢ଼ିବ। ଗ୍ରହ ବୈଷମ୍ୟତା କାରଣରୁ ଅସ୍ଥିରତା ଅନୁଭବ କରିବେ। ସମ୍ମାନୀୟ ବ୍ୟକ୍ତି ବିଶେଷଜ୍ଞ ସାହାଯ୍ୟ ଲାଭ କରି ସ୍ଥଗିତ କାମ ସମ୍ପନ୍ନ କରିବେ। ତୁଳା ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ଭାଗ୍ୟସ୍ଥାନକୁ ଅଧିକାଂଶ ଗ୍ରହ ଦେଖୁଥିବାରୁ ପ୍ରତିବନ୍ଧକ ଦୂରୀଭୂତ ହୋଇ ନିର୍ବିଘ୍ନରେ କାମ ହାସଲ କରିବେ। ନିଜ ଲୋକମାନେ ଈର୍ଷାପରାୟଣ ହୋଇ ପରିସ୍ଥିତିକୁ ଭିନ୍ନ ରୂପ ଦେବାରେ ଅପଚେଷ୍ଟା କରିବେ। ଛୋଟ କାମ ହାତକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ପିଲାମାନଙ୍କ ସମ୍ବନ୍ଧୀୟ କେତେକ ସମସ୍ୟା ମନକୁ ବିଶେଷ ଭାବରେ ଆନ୍ଦୋଳିତ କରିବ। ବିଛା ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ରାଶି ପ୍ରତି ଶନିଙ୍କ ଦୃଷ୍ଟି ଥିବାରୁ ବାରମ୍ବାର ଚେଷ୍ଟା କରି ମଧ୍ୟ ଫସଲ ଫାଟି ଯାଇଥିବା କାମ ସକାଶେ ମନ ଅଶାନ୍ତି ରହିବ। ଆଲୋଚନା ପରିସରରେ ସାଧାରଣ ଘଟଣାକୁ କେନ୍ଦ୍ର କରି ସାଙ୍ଗ ସାଥୀଙ୍କ ସହ ଉଚ୍ଚବାଚ ଘଟିପାରେ। କଳା, ସାହିତ୍ୟ, ସାମ୍ବାଦିକତା ତଥା ପ୍ରଶାସନିକ ସ୍ତରରେ ସାମାନ୍ୟ ସମାଧାନ ହୋଇଯିବ। ଧନୁ ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ମୁଖ ଭାବରେ ଚନ୍ଦ୍ରଙ୍କ ସ୍ଥିତି ପ୍ରଭାବରୁ ଅସଜଡ଼ା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସଫଳ ହେବେ। ବିଭିନ୍ନ ପ୍ରତିବନ୍ଧକ ହେତୁ ଉନ୍ନୟନ କାମ ବାଧାପ୍ରାପ୍ତି ହେବ। ହଠାତ୍ କୌଣସି କ୍ଷେତ୍ରରେ ଅତ୍ୟଧିକ ଭାବପ୍ରବଣ ହୋଇ କାମ କରିବା ଠିକ୍ ହେବନି। ଯାତ୍ରା, ଶିଳ୍ପ, ବାଣିଜ୍ୟ, ପରିବହନ ଓ ବ୍ୟବସାୟରୁ ଲାଭବାନ ହେବେ। ମକର ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ଚତୁର୍ଥାଧିପତି ଷଷ୍ଠସ୍ଥ ଯୋଗୁଁ ପାରିବାରିକ, ଲୋକସମ୍ପର୍କ, ଯାନବାହନ କ୍ଷେତ୍ରରେ କିଛିଟା ବ୍ୟତିକ୍ରମ ଆଶଙ୍କା ରହିଛି। ଆନୁଷ୍ଠାନିକ କାମରେ ଭୁଲ ବୁଝାମଣା ଜନିତ ତିକ୍ତତା ଦେଖାଦେବ। ବ୍ୟବସାୟ ଓ ବାଣିଜ୍ୟ ପରିବର୍ଦ୍ଧକ ହେବାରୁ ସାମୟିକ ଆଶ୍ୱସ୍ତି ଲାଭ କରିବେ। ପାରିବାରିକ ଜୀବନରେ ଉତ୍ଥାନ ପତନ ଲାଗି ରହିବା ସୂଚନା ରହିଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ତୃତୀୟାଧିପତିଙ୍କ ଦୁର୍ବଳତା ଜନିତ ନିକଟ ସମ୍ପର୍କୀୟଙ୍କ ମାନଙ୍କ କଥାକୁ ବିଶ୍ୱାସ କରି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କଳା, ସାହିତ୍ୟ ଓ ସଙ୍ଗୀତ, କ୍ରୀଡ଼ା ଓ ଚଳଚ୍ଚିତ୍ର କ୍ଷେତ୍ରରୁ ପ୍ରଶଂସିତ ହେବେ। ରାଜନୀତି ତଥା ଆନୁଷ୍ଠାନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ଘଟିବ। ଆଗାମୀ କାଲିର କାର୍ଯ୍ୟ ସକାଶେ ଦିନସାରା ତତ୍ପରତା ବଢ଼ିପାରେ। ମୀନ ରାଶି ବ୍ୟକ୍ତିମାନଙ୍କର ରାଶିଫଳ। ଶନିଙ୍କ ଦୃଷ୍ଟି ତୃତୀୟ ଭାବକୁ ଥିବାରୁ ଅପ୍ରିୟ ସତ୍ୟ କହି ବନ୍ଧୁଙ୍କ ବିରାଗଭାଜନ ହେବେ। ସାଂଗଠନିକ କାର୍ଯ୍ୟରେ ନେତୃତ୍ୱ ନେଇ କିମ୍ବା ସଭା ସମିତିରେ ପ୍ରଶଂସିତ ହେବେ। ଇଚ୍ଛା ବିରୋଧରେ କୌଣସି କାମ କରି ସମାଲୋଚିତ ହେବେ। କାରଣରୁ ଅନୁତାପ କରିବାକୁ ପଡ଼ିପାରେ। ମତ ଓ ମନ୍ତବ୍ୟକୁ କେନ୍ଦ୍ର କରି ପ୍ରଶାସନିକ ସ୍ତରରେ ତର୍କ ବିତର୍କ ଲାଗିପାରେ।